ମୋ ବଡ଼ ଭାଇ ସରି ନା ନା ସାନ ମୋ ସାନ ମୁଁ ହାର୍ଡ଼ଲି ତାଠୁ 2 ବର୍ଷ ସାନ, ସେ ଏଇଟା କହୁନି, ସିକ୍ରେଟ୍ ରଖୁଛି ସମସ୍ତଙ୍କ ଆଗରେ। ଏନିୱେଜ୍ ଛାଡ଼, କିଛି ଅସୁବିଧା ନାହିଁ। ଜୋକ୍ସ ଆପାର୍ଟ, ସ୍ୱରାଜର ଫିଲ୍ମ ରିଲିଜ୍ ହେଉଛି 29th December, ଲୈଲା ଓ ଲୈଲା। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼୍ ସେ ଫିଲ୍ମ ପାଇଁକି, ବିକଜ୍ ମୁଁ ସ୍ୱରାଜକୁ ବହୁତ ଭଲ ପାଏ। ଜଣେ ବହୁତ ବଢ଼ିଆ ଟ୍ୟାଲେଣ୍ଟ, ବଢ଼ିଆ ପିଲା ସିଏ, ବଢ଼ିଆ ଡାନ୍ସ କରେ, ବଢ଼ିଆ ଆକ୍ଟିଙ୍ଗ କରେ, ବଢ଼ିଆ ଫାଇଟ୍ କରେ। ତ ତା ଫିଲ୍ମ ଆସୁଛି, ମୁଁ ଦେଖିବାକୁ ଏକ୍ସାଇଟେଡ଼୍। ଆଣ୍ଡ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଟେକ୍ ଆଉଟ୍ ଟାଇମ୍ ଫ୍ରମ୍ ୟୋର୍ ବିଜି ଲାଇଫ୍ ଆଣ୍ଡ ଡୁ ୱାଚ୍ ଦିସ୍ ୱଣ୍ଡରଫୁଲ୍ ମୁଭି ଲୈଲା ଓ ଲୈଲା। ସାନୁ ଭାଇ ଡାଇରେକ୍ଟର, ଆଣ୍ଡ ଦୁଇ ଜଣ ଯାକ ହିରୋ ହିରୋଇନ୍, ସିଏ ତାଙ୍କ ପିଲାବେଳେ ମୋ ସାଙ୍ଗରେ ବି କାମ କରିଛନ୍ତି। ସିଏ କରିଛି ସୁନାଚଳି ରୂପଚରିତ୍ରରେ। ସୋ ଆଉ ଦୁଇ ଜଣ ଯାକ ମାନେ ଏତେ ବଡ଼ ବଡ଼ ଷ୍ଟାର୍ ହେଇଯାଆନ୍ତୁ ନିଜ ଲାଇଫ୍ରେ, କି ଦିନଟେ ମୋ ବାପା ମାଆଙ୍କ ରୋଲ୍ ବି କରିବେ, କାରଣ ମୁଁ ଛୋଟ ହେଇଯାଉଛି।